ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଏନ୍ ଆର୍ ଆର୍ ବାର୍ତ୍ତା କାର୍ଯ୍ୟକ୍ରମକୁ ମୁଁ ଅସିତ କୁମାର ପ୍ରଧାନ ଏବଂ ମୁଁ ସନ୍ଧ୍ୟାରାଣୀ ଦଲାଲ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ଵାଗତ କରୁଛୁ ଆସନ୍ତୁ ଆଜି ଆଲୋଚନା କରିବା ଧାନ ଫସଲରେ ଦେଖାଯାଉଥିବା କିଛି ଅନିଷ୍ଟକାରୀ ରୋଗ ଓ ପୋକ ବିଷୟରେ କମ୍ ତାପମାତ୍ରା ଏବଂ ଉଚ୍ଚ ଆଦତା ହେତୁ ବିଳମ୍ବରେ ପାକଳ ହେଉଥିବା ଧାନ କିଷମରେ ସାହାରା ରୋଗ গণ্ঠি বা কেণ্ডা মিষা ৰোগ লাগি থাকে গণ্ঠি বা কেণ্ডা মিষা ৰোগ দেখা দেখি একৰ প্ৰত্যাতি চাৰিশ গ্ৰাম কাৰ্বিম পচাছ পৰচেণ্ট ডব্লুপি কিবুকোনা জোল পচাছ পৰচেণ্ট সহিতাই ফ্ল' অক্সিষ্ট্ৰোবি পঁচিছ পৰচেণ্ট মিশ্ৰণৰ অশী গ্ৰাম ব্যৱহাৰ কৰি পাৰিব পঁচিছ গ্ৰাম বেলপত্ৰ প্ৰস্তুত ৰস কি পঁচিছ গ্ৰাম তুলসী পত্ৰৰ ৰস কি দুইশ গ্ৰাম নিমপত্ৰ ৰস এক লিটৰ পানীৰে মিছাই সিঞ্চন কলে এই ৰোগৰ দমন হৈ থাকে একৰ পিছা দুইশ লিটৰ দ্ৰব প্ৰস্তুত কৰি সিঞ্চন কৰোঁ ছাৰা ৰোগ দেখা যাওঁ অঞ্চলৰে এৰ দমন পাই একৰ প্ৰত্যাৰিশ গ্ৰাম কপৰহাইড্ৰাইড সতস্তৰী পৰচেণ্ট কিমা চাৰিশ গ্ৰাম টেবুকোনা জোল পঁচিছ পৰচেণ্ট দুইশ লিটৰ পানীৰে মিছাই ব্যৱহাৰ কৰো ଅଧିକ ପ୍ରାଦୁର୍ଭାବ ଦେଖାଯାଉଥିବା ଅଞ୍ଚଳରେ ସାତ ଦିନ ବ୍ୟବଧାନରେ ପୁଣି ଥରେ ଔଷଧ ବ୍ୟବହାର କରନ୍ତୁ ବର୍ତ୍ତମାନ ପାଣିପାଗରେ ଗଛ ଡିଆଁ ଓ ପତ୍ର ଡିଆଁ ପୋକ ଯଥା ମାଟିଆ ଗୁଣ୍ଡି ପୋକ ଧଳା ପିଠିଆ ଗୁଣ୍ଡି ପୋକ ହଳଦୀ ଗୁଣ୍ଡି ପୋକ ବା ଦିୱାଲି ପୋକ ଓ ଗନ୍ଧିପୋକ ଇତ୍ୟାଦି ଲାଗିବାର ସମ୍ଭାବନା ଅଧିକ ଥାଏ ମାଟିଆ ଗୁଣ୍ଡି ପୋକ ଓ ଗନ୍ଧିପୋକର ପ୍ରତିକାର ବିଷୟରେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଅଛୁ ଆସନ୍ତୁ ଆଜି ଜାଣିବା ହଳଦୀ ଗୁଣ୍ଡି ପୋକ ଓ ধৰা পিঠা গুণ্ডি পোক বিষয়ে ধৰা পিঠি গুণ্ডি পোক গছৰ ওপৰ আোহে প্ৰায়তঃ পিল অৱস্থাৰে ফচল কুক আক্ৰমণ কৰে হলদী গুণ্ডি পোক বা দিবালি পোক সাধাৰণতঃ চেপ্টেম্বৰ ও অক্টোবৰ মাছৰে অধিক দেখা যায় পত্ৰৰ ৰস শোষি ধান গছৰ ক্ষতি কৰি থাকে ইয়াৰ দমন পাইৰ পিছা ପଚାଶ ମିଲିଲିଟର ଇମିଡ଼ା ପ୍ରଫିଟ୍ ସତର ଦଶମିକ ଆଠ ପରସେଣ୍ଟ ଏସ୍ସି କିମ୍ବା ଚାରିଶହ ଗ୍ରାମ ଏସି ଫେଟ୍ ପଞ୍ଚସ୍ତରୀ ପରସେଣ୍ଟ ଏସ୍ପି ଏମାନଙ୍କ ମଧ୍ୟରୁ ଗୋଟିଏ ପ୍ରୟୋଗ କରନ୍ତୁ ଏକର ପିଛା ଦୁଇଶହ ଲିଟର ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କରନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା ଅଶୀ ଭାଗ ଧାନ ପାକଳ ହୋଇଗଲାଣି ଶୀଘ୍ର ଅମଳ କରିଦିଅନ୍ତୁ ଅମଳ ପରେ ଧାନକୁ ଭଲ ଭାବରେ ଶୁଖାଇ ସାଇତି ରଖନ୍ତୁ ଉତ୍ପାଦର ଉତ୍ତମ ମୂଲ୍ୟ ପାଇବା ପାଇଁ ମିଶ୍ରଣ ନକରି ପ୍ରତ୍ୟେକ ପ୍ରକାରର ଧାନକୁ ପୃଥକ୍ ଭାବରେ ପ୍ୟାକ୍ କରନ୍ତୁ ଧାନ ସାଇତି ରଖିଥିବା ବସ୍ତା ବା କୋଠରୀରେ ପୋକ ଦେଖାଗଲେ ଆଲୁମିନିୟମ୍ ଫସଫାଇଡ଼୍ ଟ୍ୟାବଲେଟ୍ ଏକ ଟନ ଧାନ ପିଛା ତିନୋଟି ଟ୍ୟାବଲେଟ୍କୁ କନାରେ ଗୋଡ଼ାଇ ରଖନ୍ତୁ ଏହା ଉପରେ ଭଲ ଭାବରେ ତର୍ପୋଲିନ୍କୁ ଘୋଡ଼ାଇ ରଖନ୍ତୁ ଯେପରିକି କୌଣସି ଫାଙ୍କା ଜାଗା ନ ରୁହେ ସାତରୁ ଦଶ ଦିନ ପର୍ଯ୍ୟନ୍ତ କୋଠରୀ ବା ବସ୍ତାର ମୁହଁକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ ଲୋକ ଚଳପ୍ରଚଳ କରୁଥିବା ଜାଗାରେ এইভ ঔষধৰ প্ৰয়োগ কৰোঁ নাই সৰ্বদা মনে ৰখিব উচিত যে পাগ পৰিষ্কাৰ সময়ৰে ঔষধ প্ৰয়োগ কৰবে চাছীভাই মানে ধানচাষ সম্পৰ্কে অধিক সূচনা বা বৰণী জাণিব জাতীয় ধান গৱেষণা অনুষ্ঠান দ্বাৰা বিকশিত ৰচ এট মোবাইল আপ গুগল প্লেষ্ট ডাউনলোড কৰি ব্যৱহাৰ কৰি পাৰিব আজিপাইকি পুনি থাকে দেখা হ'ব এক নূত অধ্যায়ৰ কিছু নৃষি সূচনা নে আমাকো বিদায় দিয়ন্তো ধন্যবাদ